ମାନଙ୍କ ପାଖରେ ଗୋଟିଏ ପଇସା ନାହିଁ ଯେ ସେମାନେ ଯାଇକି ହୋଟେଲରେ ଦେଢ ମାସ କାଳ ରହିବେ, ସେମାନେ ଖର୍ଚ୍ଚ କରିବେ, ପୁରା ଫ୍ୟାମିଲି ନେଇକି ଯାଇକି ଗୋଟେ ପିକନିକ୍ କରେଇବେ, ସେଟା କୁଆଡ଼ାମ୍ବର ପାଖରେ ଗୋଟେ ହେଲେ ନାହିଁ। ସେମାନଙ୍କୁ ଭାଇଙ୍କ ଠାରୁ ଏ ଅରୁଣ ସାହୁଙ୍କ ଠାରୁ କୋଉଠି ନା କୋଉଠି ପଇସା ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ପଇସା ଆସୁଛି। ଆସିକି ସେମାନଙ୍କର ଯୋଉ ବାବୁଲ ନାୟକ ମଧ୍ୟ ସେଇଠି ଉପସ୍ଥିତ ଥିଲା। ତାପରେ ପରେ ମୁଁ ଯେତେବେଳେ ମିଡିଆରେ କହିଲି, ମୁଁ କହିଲି ତାଙ୍କର ଲୋକେସନ ଚେକ୍ କରା, ଯୋଉ ମୋବାଇଲ ଲୋକେସନ, ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଲ ନାୟକ ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲା, ଗାଁକୁ ପଳେଇ ଆସିଲା। ତ ବାବୁଲ ନାୟକ ଠୁ ବାବୁଲ ନାୟକ ଅଛି ବୋଲି ଜଣେ ୱାର୍ଡ ମେମ୍ବରଙ୍କର ଅଡିଓ ଯେତେବେଳେ ମୁଁ ରେକର୍ଡିଂ କରିଥିଲି, ସେତେବେଳେ ମଧ୍ୟ ସେ ୱାର୍ଡ ମେମ୍ବର କହିଥିଲା ଯେ ବାବୁଲ ନାୟକ ସେଠି ଉପସ୍ଥିତ ଥିଲା।